ଚଳିବା ଆଗରୁ ଅଟକି ଯାଇଛି ଟ୍ୱିନ୍ ସିଟିର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ବିଜେପି ସାଂସଦ ଅଶ୍ୱିନୀ ବୈଷ୍ଣବ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇ ମେଟ୍ରୋ ଟ୍ରେନ୍ର ମିଛ ଉପରୁ ପର୍ଦ୍ଦା ହଟାଇଛନ୍ତି କେନ୍ଦ୍ର ଗୃହ ନିର୍ମାଣ ଓ ନଗରାଞ୍ଚଳ ବ୍ୟାପାର ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଭଲ କରି ଦେଖନ୍ତୁ ଏ ଉତ୍ତରକୁ। ମେଟ୍ରୋ ରେଳ ନେଟୱାର୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇ ନାହିଁ। ରାଜ୍ୟ ସରକାର ପ୍ରସ୍ତାବ ଦେବା ପରେ କେନ୍ଦ୍ର ସରକାର ମେଟ୍ରୋ ରେଳ ଯୋଜନା ପାଇଁ ଆର୍ଥିକ ସହାୟତା ଯୋଗାଇଥାନ୍ତି, କିନ୍ତୁ ମେଟ୍ରୋ ରେଳ ବିକାଶ ପାଇଁ ପ୍ରସ୍ତାବ ନ ଦେଇ 6 ବର୍ଷ ପୂର୍ବରୁ ସରକାର କେମିତି ଚୁକ୍ତି କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ନବୀନ ବାବୁ ଥରେ ଗଭର୍ଣ୍ଣର ସ୍ପିଚରେ ଦେଇଥିଲେ ମେଟ୍ରୋ ଚାଲିବ ଭୁବନେଶ୍ୱରରୁ କଟକ। ନବୀନ ବାବୁ ତର୍ଜମା କର, ଆଲୋଚନା କର, ନିଜର ଶକ୍ତି କ'ଣ ଦେଖ, ତାପରେ ଗଭର୍ଣ୍ଣର ସ୍ପିଚରେ ଦିଅ। ଆଡ଼ଭାନ୍ସ ଗୋଟେ ବୋଗସ କଥା ଦେଇକିରି ପାଣ୍ଡିଆନ ତମେ ଗାଇଡ଼ କରୁଛ କି ଗାଇଡ଼ କରୁଛ? ରାଜ୍ୟ ସରକାର ବୋଧେ ମେଟ୍ରୋ ରେଲର କଥା ଥରେ କଳ୍ପନା କରିକିରି ପୁରା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ତା ଉପରେ ଶୋଇପଡ଼ିଛନ୍ତି। ତେଣୁ ଆଜି ଯେତେବେଳେ ଏ କଥା ଉଠୁଛି ରାଜ୍ୟ ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ। ଟ୍ୱିନ୍ ସିଟି ଭୁବନେଶ୍ୱର କଟକରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 2014 ଘୋଷଣା କରିଥିଲେ ସରକାର। 2016-17 ବେଳକୁ ଏହାର ଭିତ୍ତିଭୂମି ସ୍ଥାପନ କରିବାକୁ ଲକ୍ଷ୍ୟ ରଖି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ସହର ପରି ଦୈତ୍ୟ ନଗରୀର ଲୋକଙ୍କୁ ସରକାର ଦେଇଥିଲେ ମେଟ୍ରୋ ରେଳ ସ୍ୱପ୍ନ। କହିଥିଲେ ଟ୍ୱିନ୍ ସିଟି ମଧ୍ୟରେ 2022 ସୁଦ୍ଧା ଚାଲିବ ମେଟ୍ରୋ ଟ୍ରେନ୍। ଏଥିପାଇଁ ସରକାର ସିକନ୍ଦ୍ରାବାଦର ବାଲାଜୀ ରେଳ ରୋଡ୍ ସିଷ୍ଟମ ସହିତ ଚୁକ୍ତିନାମା କରିଥିଲେ। 2,52,00,000 ବ୍ୟୟରେ ସର୍ଭେ କାମ ହୋଇଥିଲା। ପୁରା ପ୍ରକଳ୍ପ ପାଇଁ 15,000-20,000 କୋଟି ଖର୍ଚ୍ଚ ପାଇଁ ଅଟକଳ ହୋଇଥିଲା। ସମ୍ପୃକ୍ତ ସଂସ୍ଥା 10 ମାସ ମଧ୍ୟରେ ସର୍ଭେ କରି ସରକାରଙ୍କୁ ରିପୋର୍ଟ ବି ଦେଲା। ଶାସକ ଦଳ 2019 ନିର୍ବାଚନୀ ଇସ୍ତାହାରରେ ମେଟ୍ରୋ ପ୍ରସଙ୍ଗକୁ ସ୍ଥାନିତ କରିଥିଲା। ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ ଏହାକୁ ରଖିଥିଲେ ସରକାର। ହେଲେ ଏହାପରେ ପ୍ରକଳ୍ପ ଯେଉଁଠି ଥିଲା ଏବେ 6 ବର୍ଷ ପରେ ବି ସେଇଠି ଅଟକୁଛି। ତେବେ ଏନେଇ ଶାସକ ଦଳ ବିଧାୟକଙ୍କ ଯୁକ୍ତି, ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା ପୂରଣ କରନ୍ତି। ସରକାର ପ୍ରସ୍ତାବ ଦେଇଛନ୍ତି, କେନ୍ଦ୍ର ସରକାର ପ୍ରସ୍ତାବ ରଖିଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଆମ ସରକାର ପ୍ରସ୍ତାବ ରଖିଛନ୍ତି। ସେ ବିଷୟରେ ବିଭାଗ ପାଖରୁ ସବିଶେଷ ବିବରଣୀ ଆପଣମାନେ ନେଇପାରିବେ କ'ଣ କଥା ନହତା, ମୁଁ ଏତେ ଖବର ରଖି ନାହିଁ, ଜାଣି ନାହିଁ ସେ ବିଷୟରେ। ମେଟ୍ରୋ ଟ୍ରେନ୍ ତ ଓଡ଼ିଶା କଟକ ଭିତରେ, ଭୁବନେଶ୍ୱର କଟକ ଭିତରେ ହେବା ଦରକାର ନିହାତି। ସରକାରଙ୍କ ବଡ଼ ବାବୁମାନେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାମ ସାରିବାକୁ ତଳିଆ କର୍ମଚାରୀଙ୍କୁ ପାଠ ପଢ଼ାଉଛନ୍ତି, ଟେକ୍ନୋଲୋଜିର ପ୍ରୟୋଗ କରି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। କେହି କେହି ତ ରକେଟ୍ ଗତିରେ ଫାଇଲ୍ କାର୍ଯ୍ୟ ହେବ ବୋଲି କହୁଛନ୍ତି। ତେବେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସରକାରଙ୍କ କଥା ଓ କାମର ବାସ୍ତବତାକୁ ସାମ୍ନାକୁ ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।